ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ସର୍ବପ୍ରଥମେ ଆମମାନଙ୍କର ତ୍ରିଏକ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ଏହି ସନ୍ଧ୍ୟା ସମୟରେ ତାଙ୍କର ବାକ୍ୟ ବ୍ୟାଖ୍ୟା କରିବା ପାଇଁ ମୋତେ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଅଛନ୍ତି। ଏହି ସନ୍ଧ୍ୟା ସମୟର ଧ୍ୟାନ ନିମନ୍ତେ ଆପଣମାନେ ମୋ ସହିତ ଆପଣମାନଙ୍କର ଧର୍ମଶାସ୍ତ୍ର ଖୋଲନ୍ତୁ, ହିତୋପଦେଶ 3 ଅଧ୍ୟାୟର 1 ପଦରୁ 7 ପଦ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କ ନିମନ୍ତେ 3 ଅଧ୍ୟାୟର 1 ପଦ ପଢ଼ିବି। ଦୟାକରି ଆପଣମାନେ ଆପଣମାନଙ୍କର ଧର୍ମଶାସ୍ତ୍ରକୁ ନିରୀକ୍ଷଣ କରନ୍ତୁ। 3 ଅଧ୍ୟାୟର 1 ପଦ। ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ। ଏହି ସନ୍ଧ୍ୟା ସମୟର ଶୀର୍ଷକ ଏହା ହେବ, ପରମେଶ୍ୱରଙ୍କ ଐଶ୍ୱରିକ ନିର୍ଦ୍ଦେଶ। ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ସବୁ ନିର୍ଦ୍ଦେଶ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ତାହାଙ୍କ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। 1 ପଦରେ ଏ ପ୍ରକାର ଲେଖାଯାଇଅଛି, ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଧର୍ମଶାସ୍ତ୍ରରେ ପ୍ରାୟତଃ 613ଟି ଆଜ୍ଞା ଉଲ୍ଲେଖ କରାଯାଇଅଛି ଏବଂ ଆମ୍ଭମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କହେ, ଅର୍ଥାତ୍ ପରମେଶ୍ୱର କହନ୍ତି, ଆମ୍ଭେମାନେ ପ୍ରତିଦିନ ତାହାଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ। ପରମେଶ୍ୱରଙ୍କ ବାକ୍ୟ ପ୍ରକାର କହେ, My son, do not forget my law, but let your heart keep my commands. ଏହାର ଅର୍ଥ ଏହା ଅଟେ, we all have to obey the commands of God. ଆମେ ପ୍ରତ୍ୟେକ ତାହାଙ୍କର ଆଜ୍ଞା ସବୁ ପାଳନ କରିବା ଉଚିତ, ଜରୁରୀ। ପ୍ରତିଦିନ ଆମ୍ଭେମାନେ ତାହାଙ୍କର ଆଜ୍ଞାକୁ ପାଳନ କରିବା ଜରୁରୀ। ଏବଂ ଏହା ଗୋଟିଏ ଅପସନ୍ ନୁହେଁ, କିନ୍ତୁ ଏହା ପରମେଶ୍ୱରଙ୍କର ଆଦେଶ, ଏହା ପରମେଶ୍ୱରଙ୍କର ପରାମର୍ଶ। ଏବଂ ଏହି ବିଷୟକୁ ଆମ୍ଭେମାନେ ଗୁରୁତର ଭାବେ ନେବା ଆବଶ୍ୟକ। ଅନେକ ସମୟରେ ଏହି ବିଷୟକୁ ଅନେକ ଲୋକମାନେ ଲାଇଟଲି ନିଅନ୍ତି। They take this thing for granted. କିନ୍ତୁ ପରମେଶ୍ୱର ଆମମାନଙ୍କୁ କହନ୍ତି, ମୋହର ଆଜ୍ଞା ସବୁ, ସକଳ ଆଜ୍ଞା, ଯେଉଁ ସବୁ ଆଜ୍ଞା ଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରଦତ୍ତ କରିଅଛି, ସକଳ ଆଜ୍ଞା ସବୁକୁ ପାଳନ କର, ପ୍ରତିଦିନ କର। ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଡିଜାୟାର, ପରମେଶ୍ୱରଙ୍କର will. ସେ କ'ଣ ପାଇଁ କହିଲେ ତାଙ୍କର ଆଜ୍ଞା ସବୁକୁ ପାଳନ କରିବା ପାଇଁ? ଯେତେବେଳେ ଆମେ 2 ପଦକୁ ଅଧ୍ୟୟନ କରୁ, ସେଠାରେ ଏ ପ୍ରକାର ଲେଖା ଅଛି, ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। For length of days and long life and peace, they will be added to you. ଆମ୍ଭମାନଙ୍କ ଜୀବନରେ ଶାନ୍ତି ବୃଦ୍ଧି ହେବ, ଜୀବନର ବର୍ଷ ସଂଖ୍ୟା ଅର୍ଥାତ୍ ଲଙ୍ଗ୍ ଲାଇଫ୍ ଯଦି ଆପଣମାନେ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କର ଆଜ୍ଞା ସବୁକୁ ପାଳନ କରିବାର ଅଛି। ଯଦି ଆପଣମାନଙ୍କ ଜୀବନରେ ଶାନ୍ତି ଅନୁଭବ କରିବା ପାଇଁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କର ଆଜ୍ଞା ସବୁକୁ ପାଳନ କରିବା ଉଚିତ। ଆପଣମାନଙ୍କ ଠାରେ କୌଣସି ଅପସନ୍ ନାହିଁ। ଯଦି ଆପଣମାନେ ଚାହାନ୍ତି for length of days, ଯଦି ଆପଣମାନେ ଚାହାନ୍ତି ପରମାୟୁର ଦୀର୍ଘତା ଆପଣମାନଙ୍କ ଜୀବନରେ ଏଡ୍ ହେଉ, ତାହେଲେ ଆପଣମାନେ ପରମେଶ୍ୱରଙ୍କର ଆଜ୍ଞା ସବୁକୁ ପାଳନ କରିବା ଉଚିତ। ଆଜିକା ଯୁଗରେ ଏହି ଦିନମାନଙ୍କରେ ଅନେକ ବ୍ୟକ୍ତିଙ୍କ ଜୀବନରେ ଶାନ୍ତି ନାହିଁ। ସେମାନଙ୍କ ପାରିବାରିକ ଜୀବନରେ ଶାନ୍ତି ନାହିଁ, ମାଣ୍ଡଳିକ ଜୀବନରେ ଶାନ୍ତି ନାହିଁ, ସମାଜରେ ଶାନ୍ତି ନାହିଁ। କାରଣ ସେମାନେ ପରମେଶ୍ୱରଙ୍କର ଆଜ୍ଞା ସବୁକୁ ପାଳନ କରନ୍ତି ନାହିଁ। ସେମାନେ ଅନେକ ଲୋକଙ୍କ ଜୀବନରେ ଏହିସବୁ ବିଷୟକୁ ଆମେମାନେ ଦେଖିପାରୁନାହୁଁ, କାରଣ ସେମାନେ ପରମେଶ୍ୱର ବାକ୍ୟକୁ ଲାଇଟଲି ନିଅନ୍ତି ସେମାନେ। କିନ୍ତୁ ଏହି ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଆକାଂକ୍ଷା ଯେ ଆମ୍ଭେମାନେ ତାହାଙ୍କର ଆଜ୍ଞା ସବୁକୁ ପାଳନ କରିବା। ତାହାଙ୍କ ବାକ୍ୟରେ ପ୍ରାୟତଃ 613ଟି ଆଜ୍ଞା ଗୁଡ଼ିକ ପ୍ରକାଶ କରାଯାଇଅଛି। ସେ ଆମ୍ଭମାନଙ୍କୁ 613ଟି ଆଜ୍ଞା ଗୁଡ଼ିକ ପ୍ରଦତ୍ତ କରିଅଛନ୍ତି। ସେ ଆଜ୍ଞା ଗୁଡ଼ିକକୁ ଆମ୍ଭେମାନେ ପ୍ରତିଦିନ ପାଳନ କରିବା। ଯଦି ପାଳନ କରିବା, ତାହେଲେ ଆମମାନଙ୍କ ଜୀବନରେ ଶାନ୍ତି ଆସିବ ଏବଂ ଆମ୍ଭେମାନେ ଅନେକ ଦିନ ଏ ଧରାପୃଷ୍ଠରେ ବଞ୍ଚିପାରିବା ଏବଂ ପରମାୟୁର ଦୀର୍ଘତା ମଧ୍ୟ ଆମମାନଙ୍କ ଜୀବନରେ ବୃଦ୍ଧି ହେବ। ଏହା ପ୍ରଥମ ବିଷୟ ଅଟେ ଏବଂ ବର୍ତ୍ତମାନ ଆମେମାନେ ଦ୍ୱିତୀୟ ବିଷୟ ଆଲୋଚନା କରିବା। ସେ ଆମ୍ଭମାନଙ୍କୁ ଦୟା ଏବଂ ସତ୍ୟତା ପରିତ୍ୟାଗ ନ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। God has asked us to not forsake the truth and the mercy simultaneously. ପରମେଶ୍ୱର ଆମ୍ଭମାନଙ୍କୁ ଦୟା ଏବଂ ସତ୍ୟତା ପରିତ୍ୟାଗ ନ କରିବା ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି, ପରାମର୍ଶ ଦେଇଅଛନ୍ତି ଏବଂ ପ୍ରତ୍ୟେକ ଦିନ ଆମ୍ଭେମାନେ ପରମେଶ୍ୱରଙ୍କର ଦୟାକୁ ପରିତ୍ୟାଗ କରିବା ନାହିଁ, କିନ୍ତୁ ତାଙ୍କର ଦୟାକୁ ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କର ଦୟା ପ୍ରତ୍ୟେକ ଦିନ ଦେଖାଇ ଆସୁଅଛନ୍ତି। God has been showing His mercy to all of us on a regular basis. ଏବଂ ଦୟାର ପ୍ରକୃତ ଅର୍ଥ କ'ଣ? ଦୟାର ପ୍ରକୃତ ଅର୍ଥ ଏହା, ଯାହା ଆମେମାନେ ପାଇବା ପାଇଁ ଯୋଗ୍ୟ ତାହା ଆମେମାନେ ପାଇନାହୁଁ। ଅର୍ଥାତ୍ ଆମେମାନେ ଆମମାନଙ୍କର ପାପ ପାଇଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ ଥିଲୁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି। ଏବଂ ଆମେମାନେ ସତ୍ୟତା କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ। ଏହା ପରମେଶ୍ୱରଙ୍କର ନିର୍ଦ୍ଦେଶ, ଏହା ପରମେଶ୍ୱରଙ୍କର ପରାମର୍ଶ ଅଟେ। ସତ୍ୟତାର ଅର୍ଥ ଯାହା ସତ୍ୟ ତାହାକୁ ହିଁ ଆମ୍ଭେମାନେ ସର୍ବଦା ଆମ ପାଖରେ ରଖିବା। ଆମ୍ଭେମାନେ ମିଥ୍ୟାରେ ଜୀବନଯାପନ କରିବା ନାହିଁ। ଆମେମାନେ ସତ୍ୟତାରେ ଜୀବନଯାପନ କରିବା ପାଇଁ ସର୍ବଦା ଚେଷ୍ଟା କରିବା, କାରଣ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ। ସେ ହିଁ ସେ ସତ୍ୟ ଅଟନ୍ତି ଏବଂ ଆମ୍ଭମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଅଛନ୍ତି ସତ୍ୟତାରେ ଚାଲିବା ନିମନ୍ତେ, ସତ୍ୟତାକୁ ରକ୍ଷା କରିବା ନିମନ୍ତେ। ଅନେକ ସମୟରେ ଆମ୍ଭେମାନେ ମିଥ୍ୟା ପଥରେ ଚାଲିଥାଉ, ମିଥ୍ୟା କଥା କହିଥାଉ, ସତ୍ୟତାରେ ଚାଲିନଥାଉ, ସତ୍ୟ କଥା କହିନଥାଉ। ସତ୍ୟତା କହିବା ପାଇଁ ଆମେମାନେ ଭୟଭୀତ ହୋଇଥାଉ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଯେପରି ଆମେମାନେ ସତ୍ୟତାରେ ଚାଲିବା, ସତ୍ୟତାକୁ ଆମ ପାଖରେ ରଖିବା। ଏ ବିଷୟକୁ ଆମ୍ଭେମାନେ ଯତ୍ନର ସହ ବିବେଚନା କରିବାର ଆବଶ୍ୟକ ଅଟେ। ତାହା କଲେ ତୁମେ ପରମେଶ୍ୱର ଓ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହ ଓ ସୁବିବେଚନା ଲାଭ କରିବ। ଯେତେବେଳେ ଆମ୍ଭେମାନେ ସତ୍ୟତା ଏବଂ ଦୟାକୁ ପରିତ୍ୟାଗ କରିବା ନାହିଁ, ତାହେଲେ ଆମ୍ଭେମାନେ ମନୁଷ୍ୟ ଦୃଷ୍ଟିରେ ଏବଂ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା। ତାହେଲେ ଆମେମାନେ ମନୁଷ୍ୟ ଦୃଷ୍ଟିରେ ଏବଂ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ। ଅନୁଗ୍ରହର ଅର୍ଥ ଯାହା ଆମ୍ଭେମାନେ ପାଇବା ପାଇଁ ଯୋଗ୍ୟ ନାହୁଁ, ତାହା ଆମ୍ଭେମାନେ ପାଇଥାଉ। ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ସବୁ ବିଷୟ ପ୍ରତ୍ୟେକ ଦିନ ଦିଅନ୍ତି, ସେ ବିଷୟ ଗୁଡ଼ାକ, ସେଇ ବସ୍ତୁ ଗୁଡ଼ାକ ଆମେମାନେ ପାଇବା ପାଇଁ ଯୋଗ୍ୟ ନାହୁଁ, କିନ୍ତୁ ପରମେଶ୍ୱର ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ ସେଇ ବିଷୟ ଗୁଡ଼ାକ ଦିଅନ୍ତି।